ନମସ୍କାର, ମୁଁ ଅଶୋକ ଦାସ। ଯେପରି ଇରାନର ସର୍ବୋଚ୍ଚ ନେତା ଜଣକ ପରେ ଜଣେ ହତ୍ୟା ହେଉଛି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଇସ୍ରାଏଲର ଖୁଫିଆ ସଂସ୍ଥା ବା ଇଣ୍ଟେଲିଜେନ୍ସ ଏଜେନ୍ସି ଯିଏକି ମୋସାଦ, ସେ ପୁରା ଗୋଟେ ବଢିଆ ହୋମୱାର୍କ କରିଛି ୟା ଉପରେ, ଇରାନ ଉପରେ। ସେ ପ୍ରତ୍ୟେକ ନେତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ପୁରା ତୀକ୍ଷ୍ଣ ନଜର ରଖିଥିଲା। ଆମେ ଟିକେ ଆଲୋଚନା କରିବା ଯେ ସଂକ୍ଷିପ୍ତରେ ଇସ୍ରାଏଲ ବିଷୟରେ। ଇସ୍ରାଏଲ ହଉଛି ଗୋଟେ ଦେଶ ଯୋଉଥିରେ କି ଇହୁଦୀ ମାନଙ୍କର ଦେଶ ବୋଲି ସେଟା ଧରାଯାଏ। ଯେତେବେଳେ ଈସା ମାସିଙ୍କର ହତ୍ୟା ହେଲା, ତାପରେ ସାରା ବିଶ୍ୱରେ ଇହୁଦୀ ମାନଙ୍କୁ ଗୋଟେ ବଡ ଦୁର୍ଦ୍ଦଶାର ଶିକାର ହେବାକୁ ପଡିଲା, ଯୋଉଥିରେ କି ସାରା ପୃଥିବୀରେ ସେମାନଙ୍କୁ ହତ୍ୟା କରାଗଲା ଏବଂ ତାଙ୍କର ପଳାୟନ ବି ହେଲା। ପୋଲାଣ୍ଡ, ଜର୍ଜିଆ, ଜର୍ମାନୀ, ସବୁ ଜାଗାରୁ ଏମିତି ଚାରିଆଡେ ପ୍ରାୟ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯାନ ଚାଲିଲା। ଏ ସମୟରେ ତାଙ୍କ ପାଖରେ ଜାଗା ନଥାଏ, ଘର ନଥାଏ, ଦେଶ ନଥାଏ, କୌଣସି ନଥାଏ, କିନ୍ତୁ ତାଙ୍କ ପାଖରେ ପଇସା ଥାଏ। ସେମାନେ ଯାଇକିରି ଦେଖିଲେ ଯେ ସାରା ପୃଥିବୀରେ ପ୍ରାୟ ଅଧିକାଂଶ ଜାଗା, ଅଧିକାଂଶ ଦେଶ ବ୍ରିଟିଶର୍ସ ମାନଙ୍କ ହାତରେ ଅଛି। ତେଣୁ ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ କହିଲେ ଯେ ଆମକୁ ଗୋଟିଏ ଜାଗା ଦିଅ ଯୋଉଠି ଆମେ ରହିବୁ ଆଉ ସେଠି ଆମେ ବାସନ କରିବୁ, ଆମେ ଆମର ଇଆଡେ ସିଆଡେ ଆଉ ବୁଲିବୁ ନାହିଁ। ସେଠୁ ବ୍ରିଟିଶର ମାନେ ଠିକ କଲେ, ଠିକ ଅଛି, ତମକୁ ପାଲେଷ୍ଟାଇନ ପାଖରେ ସେଠି ଗୋଟେ ଜାଗାରେ ତମେ ରହିପାରିବ। ଏହା କହିକି ତାଙ୍କୁ ସେଇଠିକି ନେଇକିରି ପହଞ୍ଚେଇଦେଲେ। ସେଠୁ ସେମାନେ ସେଠି ରହିବା ପାଇଁ ମନସ୍ଥ କରିନେଲେ ଆଉ ସେଠି ରହିବାର ବ୍ୟବସ୍ଥା ସେ ଲାଗି ପଡିଲେ। ଆଉ ବ୍ରିଟିଶର ମାନେ ଯେହେତୁ ଗୋଟେ ଗଣ୍ଡଗୋଳ ଚାହୁଁନଥିଲେ, ତେଣୁ ସେମାନେ ଆରବିଆନ କଣ୍ଟ୍ରି ଗୁଡାକ ସବୁ ବୁଝେଇଦେଲେ, ନା, ଏଠି ଗୋଟେ ଦେଶ ବିଭାଜନ କିଛି ହଉନି, ଏମାନେ ଏମିତି ଆସିକି ରହିଛନ୍ତି, କାଳକ୍ରମେ ସେ ତାଙ୍କର ପଳେଇ ବି ଯାଇ ପାରନ୍ତି, ତାଙ୍କର ଯୋଉଠି ସୁବିଧା ହବ ସେଠି ପଳେଇବି, ବର୍ତ୍ତମାନ ସାମୟିକ ପାଇଁ ସେଠି ଅଛନ୍ତି। କିନ୍ତୁ ଏପଟେ ଚୁପ୍ କିରି ଆମକୁ କହିଦେଲେ ଯେ ଏଇଟା ତମର ଅସ୍ତିତ୍ୱ କଥା ଅଛି, ଅସ୍ତିତ୍ୱ ପାଇଁ ତମକୁ ଲଢିବାକୁ ପଡିବ। ଆମେ ତମକୁ ଏଇ ଜାଗା ଦେଇଦେଲୁ, ରହିଲ, ଠିକ ଅଛି, କିନ୍ତୁ ଅସ୍ତିତ୍ୱ ପାଇଁ ତମକୁ ଲଢିବାକୁ ପଡିବ। ସେ କହିଲେ, ଠିକ ଅଛି, ଆମକୁ ଖାଲି ଜାଗାଟା ଦେଇଛନ୍ତି ସେଠିକି ଠିକ ଥାଉ, ଆଉ ଅସ୍ତିତ୍ୱ ପାଇଁ ଲଢିବା କଥା ଆସିଲେ ଆମେ ତା କଥା ବୁଝିବୁ, କିଛି ଅସୁବିଧା ନାହିଁ। ସେମାନେ ଯାହା ଥିଲା ଥିଲା, ହିଟଲରଙ୍କ ସମୟରେ ୱାର୍ଲଡ ୱାର ଟୁ ରେ ତାଙ୍କୁ ପୁରା ଗୋଟେ ମାସିଭ ହତ୍ୟା କରିଦିଆଗଲା। ପାଖାପାଖି 60 ଲକ୍ଷ ଇହୁଦୀଙ୍କୁ ମାରିଦେଲେ ହିଟଲର। ତାପରେ ସେ ଯାଇକି ସେଠି ତ ବସତି ସ୍ଥାପନ କଲେ ପାଲେଷ୍ଟାଇନ ପାଖରେ। ମଝିରେ ମଝିରେ ସେ କଣ କଲେ ନା ଅଧିକ ଚଢା ଦେଇକିରି ପାଲେଷ୍ଟାଇନ ମାନଙ୍କଠୁ ତାଙ୍କରି ଜାଗା ଗୁଡା ସବୁ କିଣିବାରେ ଲାଗି ପଡିଲେ। ପାଖାପାଖି ପାଲେଷ୍ଟାଇନ ଯେତିକି ଦେଶର ଯେତିକି ଜାଗା ଥିଲା, ତା ଦେହରୁ 10ରୁ 20% ଜାଗା ସେମାନେ କିଣିନେଲେ ଚଢା ଦର ଦେଇକି। ପାଲେଷ୍ଟାଇନ ବିକିଦେଲେ, ସେ କିଣିନେଲେ। କିଣି ନେଇକିରି ସେ ତାଙ୍କର ଗୋଟେ ବସତି ସେଠି ସ୍ଥାପନ କଲେ। ଆଉ ଏଗ୍ରିକଲଚରାଲ ଡେଭଲପମେଣ୍ଟ କେମିତି ହବ, ଟେକ୍ନୋଲୋଜି କେମିତି ଆଡପ୍ଟ କରାଯାଇ ପାରିବ, ବିଭିନ୍ନ ପାଠ କେମିତି ପଢିବେ, ତାପରେ ଏଇ ସବୁ ଡେଭଲପମେଣ୍ଟ ହିସାବରେ ଲାଗି ପଡିଲେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହବ, ରୋଡ୍ସ କେମିତି ହବ, ସବୁ ଜିନିଷରେ ଲାଗି ପଡିଲେ। ଏଇ ଯୋଉ କଥାକୁ ସେ ଯୋଉ ଲିଡ କରୁଥିଲେ, ତାଙ୍କ ନାଁ ହଉଛି ବେନ୍ ଗୁରିଆନ। ବେନ୍ ଗୁରିଆନ ତାକୁ ଲିଡ କରୁଥିଲେ। ପରେ ତାଙ୍କୁ ଇସ୍ରାଏଲର ଜନକ ହିସାବରେ ମାନି ମାନୁ ମନାଯାଏ। ତାପରେ ତାଙ୍କର ଜଣେ ପଟଶିଷ୍ୟ ଥିଲେ, ସେ ହଉଛି ଗୋଲ୍ଡା ମେୟର। ଗୋଲ୍ଡା ମେୟର ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବି ହେଇଛନ୍ତି। ବେନ୍ ଗୁରିୟନ କଣ କଲେ ନା ଗୋଲ୍ଡା ମେୟରଙ୍କୁ କହିଲେ, ତମେ ଗୋଟେ କାମ କର, ଯେହେତୁ ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି, ତେଣୁ ଆ ଭିତରେ ତମେ ଆମେରିକା ଯାଅ, ଆମେରିକା ଯାଇକିରି ସେଠୁ କିଛି ଫଣ୍ଡ ରେଜିଂ କର, ଯୋଉଟା କି ଆମ କାମରେ ଲାଗିବ, ଆମ ଦେଶ ଗୋଟେ ତିଆରି କରିବା। ସେଠୁ ସିଏ ଯାଇକିରି ସେଠି ଫଣ୍ଡ ରେଜିଂ କଲେ। ଫଣ୍ଡ ରେଜିଂ କରିବା ଭିତରେ ଯେତିକି ଫଣ୍ଡ ଆସୁଥାଏ, ସେ ଭିତରେ ଭିତରେ କଣ କଲେ, ଚେକୋସ୍ଲୋଭାକିଆରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଲାଗି ପଡିଲେ। ବହୁତ ଗୁଡେ ଅସ୍ତ୍ରଶସ୍ତ୍ର ସେମାନେ ଏକାଠି କଲେ। ଏଇ ସମୟରେ କଣ ହେଲା ନା ପାଲେଷ୍ଟାଇନ ମାନେ ଜାଣିପାରିଲେ ଯେ ମାନେ ଅସ୍ତ୍ରଶସ୍ତ୍ର ବି କିଣିକିରି ଯୋଗାଡ଼ କରୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି। ସେଠୁ ଗୋଟେ ଛୋଟିଆ ଲଢେଇଟିଏ ହେଲା, ଯୋଉ ଲଢେଇରେ କି ୟୁଏନଓ ଇଣ୍ଟରଫିୟର କଲା। ଇଣ୍ଟରଫିୟର କରିକି ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ କରେଇଲା। କମ୍ପ୍ରମାଇଜ କରିକି ତାଙ୍କୁ ଗୋଟେ ମ୍ୟାପିଂ କରିଦେଲା ଯେ ତମେ ଏଇ ଏରିଆ ଭିତରେ, ଇଏ ହଉଛନ୍ତି ଇହୁଦୀ ଏରିଆ, ଏଇ ଏରିଆ ଭିତରେ ରହିବେ। କିନ୍ତୁ ଜମା ସେଟା ଶାନ୍ତ ପଡିନଥିଲା, ପ୍ରଶମିତ ହେଲାନି ସେ ଯୁଦ୍ଧ। ବାରମ୍ବାର ଇସ୍ରାଏଲ ଉପରେ ଏମାନେ ଆଟାକ୍ କରିକି ଚାଲିଲେ। ସେମାନେ ତାକୁ ଦୃଢତାର ସହିତ ବି ଲଢିଲେ, ମୁକାବିଲା କଲେ, ମୁକାବିଲା କରି ଜିତିଲେ ବି। ପାଲେଷ୍ଟାଇନ, ତା ସଙ୍ଗୀତ ଆଉ 6ଟି ରାଷ୍ଟ୍ର, ଇସଲାମିକ ରାଷ୍ଟ୍ର, ଏମାନେ ସମସ୍ତେ ପାଲେଷ୍ଟାଇନ, ଏ ଯୋଉ ଇସ୍ରାଏଲ ଉପରେ ଆଟାକ୍ ବି କରିଛନ୍ତି। କିନ୍ତୁ ଇଏ ଦୃଢତାର ସହିତ ତାକୁ ସବୁ ମୁକାବିଲା କରିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ଶେଷକୁ କଣ ହେଲା ନା, ପାଲେଷ୍ଟାଇନ ପାଖରେ ଖାଲି ଗାଜା ଆଉ ପାଲେଷ୍ଟାଇନ ଦିଟା ଜାଗା ଛାଡ଼ିଦେଲେ, ଅନ୍ୟ ସବୁଗୁଡା ଜାଗା ପ୍ରାୟ ଏମାନେ ଅକୁପାଇ କରିନେଲେ। ଧୀରେ ଧୀରେ ଏମିତି ଚାଲିଲା। ତାପରେ ସେମାନେ ସେଠି ଏଗ୍ରିକଲଚର ଡେଭଲପମେଣ୍ଟ କଲେ। ପାଣି ନଥିଲା, ଡିସାଲିନେସନ କରିବା ପାଇଁ ସମୁଦ୍ର କୂଳରେ ସବୁ ବ୍ୟବସ୍ଥା କଲେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଲେ, ବହୁତ ଗୁଡେ କାମ କଲେ। ଯେହେତୁ ସେମାନଙ୍କ ପାଖରେ ପଇସା ଥାଏ ଆଉ ସେମାନେ ଜ୍ଞାନୀ, ପାଠ ପଢନ୍ତି ଆଉ ଟେକ୍ନୋଲୋଜି ଆଡପ୍ଟ କରନ୍ତି, ତେଣୁ ସେମାନେ 100 ବର୍ଷ ଆଗକୁ ଚିନ୍ତା କରିଥାନ୍ତି ଯେ ନିଜ ପାଇଁ ସେତିକି ସୁବିଧା ସୁଯୋଗ ବ୍ୟବସ୍ଥା ସେମାନେ କରିଥାନ୍ତି। ତାପରେ ଯେହେତୁ ସେମାନେ ଯୁଦ୍ଧ ପ୍ରବଣ ଅଞ୍ଚଳରେ ରହୁଛନ୍ତି, ପ୍ରତ୍ୟେକ ନାଗରିକର ସୁରକ୍ଷା ପାଇଁ ସେମାନଙ୍କୁ ମିଲିଟାରୀ ଟ୍ରେନିଂ ବି ଦିଅନ୍ତି। ଆଉ ପ୍ରତ୍ୟେକ ଘରେ ବଙ୍କର ଆଉ ପ୍ରତ୍ୟେକ ରୋଡ ସାଇଡରେ ବଙ୍କର, ଏସବୁ ଜିନିଷ ସେ ପ୍ରସ୍ତୁତ କରିଥାଏ, ହଠାତ୍ ବମିଂ ହେଲେ। କାହିଁକିନା ଯୁଦ୍ଧର ପରିସ୍ଥିତି କୋଉ ସମୟରେ କଣ ହବ କେହି ଜାଣିନି। ତେଣୁ ସେମାନେ ସବୁ ସେ ବ୍ୟବସ୍ଥା ବି କରିଥାନ୍ତି ନାଗରିକ ମାନଙ୍କର ସୁରକ୍ଷା ପାଇଁ। ୟା ଭିତରେ ଆମେରିକା ଜମା ତାଙ୍କୁ ଛାଡି ପାରିବ ନାହିଁ। କାହିଁକି ନା ପାଖାପାଖି 6 ମିଲିୟନ ଇହୁଦୀ ଆମେରିକାରେ ରହୁଛନ୍ତି, ଯୋଉମାନେ କି ସେଠି ବଡ ବଡ ପଦସ୍ଥ କର୍ମଚାରୀ ଆଉ ବିଭିନ୍ନ ପ୍ରକାର ଯୋଉ ଟେକ୍ନୋଲୋଜିକାଲ କମ୍ପାନୀ ରହିଲା, ଯୋଉଟା କି ଗୁଗୁଲ କୁହନ୍ତୁ, ମାଇକ୍ରୋସଫ୍ଟ କୁହନ୍ତୁ, ଇଣ୍ଟେଲ କୁହନ୍ତୁ, ଚାଟ ଜିପିଟି କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏମିତି ୱିକିପିଡିଆ ବି କୁହନ୍ତୁ, ସବୁଥିରେ ଏମାନଙ୍କ ଦବଦବା ଅଛି। ଏମାନେ ଯେହେତୁ ଟେକ୍ନୋଲୋଜି ଆଡପ୍ସନରେ ଆଗରେ ଆଉ ପାଠ ବି ଭଲ ପଢନ୍ତି, ତାପରେ ପଇସା ଥାଏ, ତାପରେ ଦେଶପ୍ରେମ ଏମାନଙ୍କ ଥାଏ ଆଉ ଯୋଦ୍ଧା ବି। ତେଣୁ ଏମାନଙ୍କୁ ଆମେରିକା ରେ ରହିବା ପାଇଁ ଭଲ ସୁବିଧା ସୁଯୋଗ ମିଳେ। ଆଉ ଏମାନେ ପ୍ରାୟ ଆମେରିକାର ସବୁ ଇଣ୍ଟରନାଲ ମ୍ୟାଟରରେ ବି ଏମାନଙ୍କର ଦଖଲ ଥାଏ। ତେଣୁ ଆମେରିକାଙ୍କୁ କେବେ ଛାଡିକି ରହିପାରିବ ନାହିଁ। ତାପରେ ଏ ଯୋଉ ଆପଣ ଦେଖୁଛନ୍ତି ଫେସବୁକ୍, ଫେସବୁକ୍ ର ଜୁକରବର୍ଗ ହଉଛନ୍ତି, ସିଏ ବି ଜଣେ ୟୁଦି ଆଉ ସିଏ ବି ଇସ୍ରାଏଲ ଲୋକ। ଗୋଟେ ଛୋଟିଆ କଥାଟେ ମୁଁ କହିବି। ତାଙ୍କର ଯୋଉ ସେମାନେ ଚାହିଁଲେ ଗୋଟେ ଗୋଟେ ଦେଶର ରେଟିଂ ବଢେଇ ଦେଇ ପାରନ୍ତି, ଗୋଟେ ଗୋଟେ ଦେଶର ରେଟିଂ କି କମେଇ ଦେଇ ବି ପାରନ୍ତି। ଆଉ ଏ କ୍ଷେତ୍ରରେ ବି ସେମାନେ ବହୁତ ଗୁଡେ ଗଭର୍ଣମେଣ୍ଟକୁ ଟଫଲ ବି କରିଦେଇ ପାରୁଛନ୍ତି। ତେଣୁ ଏସବୁ ଜିନିଷ ସେମାନେ ପାରନ୍ତି। ଗୋଟେ ଛୋଟିଆ କାହାଣୀ, ଆମ ଭାରତ ଉପରେ ବି ସେମାନେ ମାନେ ପରୀକ୍ଷା କରିଥିଲେ, ଯୋଉଟା କି ଆପଣ ଜାଣିଥିବେ ହିଣ୍ଡନବର୍ଗ। ହିଣ୍ଡନବର୍ଗ ଗୋଟେ କେସ୍ ହେଇଥିଲା, ଯୋଉଟା ଆଦାନୀ ଭଳିଆ ଗୋଟେ ଅର୍ଗାନାଇଜେସନ, ସିଏ ବି ହଲି ଯାଇଥିଲା ଭାରତ ବର୍ଷରେ। ହିଣ୍ଡନବର୍ଗ କିଏ? ହିଣ୍ଡନବର୍ଗ ହଉଛନ୍ତି ଇସ୍ରାଏଲର ଜଣେ ଗୋଟିଏ ଆମ୍ବୁଲାନ୍ସ ଡ୍ରାଇଭର। ସିଏ ଟେକ୍ନୋଲୋଜି ୟୁଜ କରି, ଡାଟା କଲେକ୍ସନ କରି, କେମିତି ମାନୁପୁଲେଟ କରି ସେ ଏଭଳି ଗୋଟେ କାଣ୍ଡ କାରଖାନା କରିଦେଲେ ଯେ ଆଦାନୀ ଭଳିଆ ଗୋଟେ ମଜବୁତ ଅର୍ଗାନାଇଜେସନ, ସେ ତା ମୂଳ ବି ଦୋହଲି ଯାଇଥିଲା। ତେଣୁ ସେମାନେ ଯାହା ବିରୁଦ୍ଧରେ ଲାଗନ୍ତି, ତାକୁ ମୂଳୋତ୍ପାଟନ କରିବା ପାଇଁ ସେମାନେ ପୁରା ଲାଗିଥାନ୍ତି। କାହିଁକି ନା ସେମାନଙ୍କର ଯେହେତୁ ଅସ୍ତିତ୍ୱ, ଜୀବନ ଜୀବିକା ସହିତ ସବୁ ଜଡିତ ଥାଏ ଆଉ ସେମାନଙ୍କର କଲଚର ବି ଅଲଗା ପ୍ରକାର। ଆଉ ସେମାନେ ବଞ୍ଚିବାର ଯୋଉ ଶୈଳୀଟା ଅତି କଣ, ଅତି ସଂଘର୍ଷପୂର୍ଣ୍ଣ ଜୀବନ ବି ସେମାନେ ଯାପନ କରିପାରିବେ। ତେଣୁ ସେମାନେ ଛୋଟ ଛୋଟ ଟ୍ରେନିଂ ବି ଦିଆଯାଏ। ତେଣୁ ସେମାନେ ନିଶ୍ଚିତ ରହିବେ ଆଉ ନିଶ୍ଚିତ ତିଷ୍ଠିବେ। ଆଉ ଭାରତ ସହିତ ବନ୍ଧୁତା ସମ୍ପର୍କ ନିହାତି ଦରକାର, ତାଙ୍କର ରହିବା ଦରକାର। ଆଉ ଟେକ୍ନୋଲୋଜି ତାଙ୍କଠୁ ଆଣିକି ଆମେ ବି ଆଡପ୍ଟ କରିବା ଦରକାର। ବିଚାର ଆପଣ ମାନଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।